ଚାର୍ଲି ଚାପ୍ଲିନ୍ ନାଁ ଶୁଣିଲେ ସମସ୍ତେ ହସନ୍ତି। ଚାପ୍ଲିନ୍ ଯେତେବେଳେ 5 ବର୍ଷ ସେତେବେଳେ ସେ ମଞ୍ଚରେ ଅଭିନୟ କରିବା ଆରମ୍ଭ କଲେ, ବାଧ୍ୟ ହୋଇକି ଆରମ୍ଭ କଲେ। କାରଣ ତାଙ୍କୁ ରୋଜଗାର କରିବାର ଅଛି, ଘରେ ଖାଇବାକୁ ନାହିଁ, ଆଉ ତାଙ୍କ ମାଆକୁ ସମସ୍ତଙ୍କ ସମ୍ମୁଖରେ ଅପମାନିତ କରାହଉଛି ଏଣ୍ଟରଟେନମେଣ୍ଟ ହଲ୍ରେ। ତାଙ୍କର ବାପାକୁ ତ ସେ ଦେଖିନାହାନ୍ତି କହିଲେ ଚଳେ। ସେ କହନ୍ତି ତାଙ୍କ ଲାଇଫ୍ ଅଟୋବାୟୋଗ୍ରାଫି ସେ ଲେଖିଛନ୍ତି, ମୋ ବାପାଙ୍କୁ ମୁଁ କେବେ ଦେଖିଛି ମୁଁ ବି ଜାଣିନି। କିନ୍ତୁ ତାଙ୍କ ମା ଅଳ୍ପ ଦିନ ପରେ ତାଙ୍କ ବାପା ମାତ୍ର ଡାଇଭର୍ସ ହେଇଗଲା। ଏକଥା ସେ ତାଙ୍କ ମାଆଙ୍କୁ ଶୁଣିଛନ୍ତି। ଡାଇଭର୍ସ ହେଇଗଲା ପରେ ତାଙ୍କ ମା ଜଣେ ସିଙ୍ଗର, ଏମିତି ମେଲୋଡ଼ି ପ୍ରିପେୟାର କରନ୍ତି, ସେ ଗୀତ ବି ଗାଆନ୍ତି। କିନ୍ତୁ ଭଗବାନ ତାଙ୍କକୁ ପ୍ରତି ପ୍ରାୟ ଟିକେ ନିଷ୍ଠୁର ହେଲେ। ତାଙ୍କର ଭଏସ୍ଟା ସୁନ୍ଦର ଭଏସ୍ ଥିଲା, ଆସ୍ତେ ଆସ୍ତେ କ୍ରାକ୍ ହେଇଗଲା। ଯେତେବେଳେ ଭଏସ୍ଟା କ୍ରାକ୍ ହେଲା, ସେଠି ଗୋଟେ ବ୍ରିଟିଶ ଅଡ଼ିଏନ୍ସ ସେଠି ଅଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି। ତାଙ୍କର ଯେତେବେଳେ ଭଏସ୍ ଟିକେ କ୍ରାକ୍ କଲା, ଏ ସେ ମଞ୍ଚର ଗୋଟିଏ ନିବୃତ କୋଣରେ ବସିଥାନ୍ତି ଚାଲି ଚାପି, ବୟସ 5 ବର୍ଷ। ତାଙ୍କର ଭଏସ୍ କ୍ରାକ୍ କଲା ପରେ ଏ ଟିକେ ପାଣି ପିଇଲେ, ତଥାପି ଭଏସ୍ଟା ସୁଧୁରି ପାରିଲେ। ଯେତେବେଳେ ଆସ୍ତେ ଆସ୍ତେ କ୍ରାକ୍ ହେଲା, ବେଶୀ କ୍ରାକ୍ ହେଲା, ସେଠି ସେ ଓଭରି ଆସିଲେ। ସେ କଣ୍ଟ୍ରାକ୍ଟର କ'ଣ କଲା, ସେଠି ଯେଉଁ ଅଡ଼ିଏନ୍ସ ଆସିଛନ୍ତି, ଆମ ମୁଦ୍ରାରେ ସେ 500,000 ଟଙ୍କା ଦେଇକି ଆସିଥିବେ, ମିଲୋଡ଼ି ଶୋଟା ଦେଖିବେ, ମିଲୋଡ଼ି ଶୋଟା ବେକାର ହେଇଯିବ। ସେ କଣ୍ଟ୍ରାକ୍ଟର ଧରି ଆଣିଲା ଜବରଦସ୍ତ ଗୋଟେ 5 ବର୍ଷର ପିଲାକୁ ଷ୍ଟେଜ୍ ଉପରକୁ, ୟୁ ଗୋ ଅନ୍ ପରଫର୍ମିଂ। କ'ଣ ବା ପରଫର୍ମ କରିବେ ଚାର୍ଲି ଚାପ୍ଲିନ୍? ସେ ତାଙ୍କ ମା ଯେତେବେଳେ ଷ୍ଟେଜ୍ ଶୋ କରନ୍ତି, ତାକୁ ସାଙ୍ଗରେ ନେଇଯାଆନ୍ତି। ଘରେ କେଉଁଠି ରଖିବେ, କେଉଁଠି ଛାଡ଼ିକି ଯିବେ, ସେ ଷ୍ଟେଜ୍ ଶୋରେ ସେ ବସିଥାଏ। ସେ ବସିକି ତାଙ୍କ ମା କେମିତି ଅଭିନୟ କରେ ସେଇଟାକୁ ସେ ଦେଖେ। ଦେଖି ଦେଖି ଗୀତ କିଛି ଶିଖିନି, ଗୀତ ଗାଇବ କ'ଣ, ଅଭିନୟ କରିବ କେମିତି। ସେ ଯେଉଁ ଗୀତ ଗୁଡ଼ିକ ତାଙ୍କ ମା ସବୁ ପରିବେଷଣ କରନ୍ତି, ତା'ର ଲାଷ୍ଟ ଲାଇନ୍ ସେ ଘୋଷାଏ, ସେଇଟା ଟିକେ ଟିକେ ଜାଣିଛି, ସେଇଟାକୁ ସେ ପରିବେଷଣ କଲା। ତା'ପରେ ତାଙ୍କ ମାଆର ମାଆଙ୍କର ଭଏସ୍ଟା ଯେମିତି ଆସ୍ତେ ଆସ୍ତେ କ୍ରାକ୍ ହେଇଯାଏ, ସେଇଭଳି ଅଭିନୟ କଲା। ଭାବିଲା ଆରେ ଏତେଗୁଡ଼ା ପଇସା କ'ଣ ମୁଁ ଦେଖିଲି, ତା'ର ଭାବନାଟା ମୁଁ ପଇସାଟା କଲେକ୍ସନ୍ କରିଦିଏ, ଦେନ୍ ଆଫ୍ଟର୍ ଆଇ ୱିଲ୍ ଗୋ ଅନ୍ ଷ୍ଟାର୍ଟିଂ ମାଇ ପରଫର୍ମାନ୍ସ। ତେଣୁ ସେ ପଇସା ଗୁଣ୍ଡେଇଲା। ସେ ପଇସା ଯେତେବେଳେ ଗୋଟଉଛି, ଏଇ ସମୟରେ କିଛି ଲୋଭ ଲାଗିଯାଇଛି କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର ହେଉଛି ଭଳି ଏତେ ପଇସା କ'ଣ। ତେଣୁ କଣ୍ଟ୍ରାକ୍ଟର ଗଲା, ସେ ଗୋଟେ ତା ତାଳ ନେଇକି ସବୁ ପଇସା ଉଠେଇଲା। ସେ ଯେଉଁ ପଇସା କଲେକ୍ସନ୍ କରୁଛି, ଚାଲି ଚାଲି ଭାବୁଛି ଆରେ ଏ ପଇସାଟା ସବୁ ସେ ନେଇଯିବ କି, ମୋ ମାଆକୁ ଦେବ ନାହିଁକି, ଏ ପଇସା ଆମର କାମରେ ଲାଗିବ ନାହିଁକି, କିଛି କହୁନି। କିନ୍ତୁ ଏଇଟା ତା'ର ଭାବ ଭଙ୍ଗୀରୁ ଓଡ଼ିଆନ୍ ଜାଣିପାରୁଛନ୍ତି। ଓଡ଼ିଆନ୍ ଜାଣିପାରିଲା ପରେ ତାକୁ ବହୁତ ପଇସା ଦେଇଛନ୍ତି,